ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ଇଜି କମ୍ପିଟେଟିଭ୍ କ୍ଲାସେସ୍। ତ ଅଲରେଡ଼ି ହେଉଛି ଏ ଲେକ୍ଚର ହେଉଛି ଯେମିତିକା ଆପଣମାନେ ଦେଖିଲେ କ'ଣ ନା ଇଂଲିଶ ତୁମର ଗ୍ରାମାର ରୁଲ୍ ଉପରେ ରହିବ। ଓକେ, ତ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ମୁଁ ଏଠି ପଢ଼େଇବିନି କି ନାଉନ୍ କ'ଣ, ପ୍ରୋନାଉନ୍ କ'ଣ ଏସବୁ। ଓକେ, କାରଣ ମୁଁ ସେସବୁ ଅଲରେଡ଼ି ଓଡ଼ିଆ ଯେଉଁ ତୁମର ଲେକ୍ଚର ମାଧ୍ୟମରେ ବହୁତ ଓଡ଼ିଆ ଇଂଲିଶକୁ କଭର୍ ଅପ୍ କରି ଚାଲିଛି। କ୍ଲିଅର? ବଟ୍ ଆମେ ଏଠି ଇମ୍ପୋର୍ଟାଣ୍ଟ କିଛି ଗ୍ରାମାର ରୁଲ୍ ଦେଖିବା ଯେଉଁ ସବୁ ଆପଣମାନଙ୍କର ଏକ୍ଜାମ୍ ପାଇଁ ଏକଦମ ରିଲେଭାଣ୍ଟ ରହିବ। ଓକେ, ତ ଡାଇରେକ୍ଟଲି ସେସବୁ ଜିନିଷ ରହିବ। ତ ସିମ୍ପଲ ଲେମେନ୍ ଲାଙ୍ଗୁଏଜ୍ରେ ଆମେ ହେଉଛି ଯେଉଁଟା କହୁଛ ଲେକ୍ଚର ରହିବ, ପ୍ରୋବ୍ଲେମ୍ ନାହିଁ। ତ ଯେମିତିକା ଜଣେ ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ ବି ମାନେ ଇଂଲିଶରେ ସ୍କୋର ଇମ୍ପ୍ରୁଭ୍ ହେଉନଥିବ କିମ୍ବା ଏକ୍ଜାମ୍ ଟାଇମ୍ରେ ଏସବୁ ଗ୍ରାମାର ରୁଲ୍ ଯାହା ବି ଅଛି ସବୁ ଭୁଲିଗଲା ଭଳି ଲାଗୁଥିବ, ତଥାପି କେମିତି ସ୍ମାର୍ଟ ୱେରେ ଏକ୍ଜାମ୍ରେ ମାର୍କ ସିକ୍ୟୋର କରିପାରିବେ, ତ ସେସବୁ ଉପରେ ଆମେ ଡିସ୍କସନ୍ କରିବା। କୋଚ୍, ଆପଣମାନଙ୍କୁ ଇଂଲିଶ ଟିଚର୍ ହେବାର ନାହିଁ, ବାସ୍ ଏକ୍ଜାମ୍ରେ ସ୍ମାର୍ଟ ୱେରେ ଇଂଲିଶ ସେକ୍ସନ୍ର ସ୍କୋର୍କୁ ଇମ୍ପ୍ରୁଭ୍ କରିବାର ଅଛି। କ୍ଲିଅରଲି? ଆଉ ଜବ୍ରେ ଜଏନ୍ କରିବାର ଅଛି। କ୍ଲିଅର? ଏସବୁ ଜିନିଷ ଆଉ ଅଛି ସବୁ। ସୋ ମୁଁ ଏଠି ଆପଣମାନଙ୍କୁ ମାନେ ପ୍ରେଜେଣ୍ଟ ପାର୍ଟିସିପୁଲ୍ କ'ଣ, ସେଇ ଭାର୍ବର ଥାର୍ଡ଼ ଫର୍ମ ଆଇଏନ୍ଜି ଯୋଗ ହେଇଗଲା ଏସବୁ କରିକିନା ବୋରିଂ କରିବାର ଦରକାର ନାହିଁ କିଛି। ଓକେ, ତ ଏ ଲେକ୍ଚର୍ ହେଉଛି ସେମାନଙ୍କ ପାଇଁ ରହିବ ଯେଉଁମାନେ ଭାବୁଛନ୍ତି ଇଂଲିଶରେ ୱିକ୍ ଅଛି ବଟ୍ ମୋର ସ୍କୋର ଇମ୍ପ୍ରୁଭ୍ କରିବାର ଅଛି ଆଉ ଗଭର୍ଣ୍ଣମେଣ୍ଟ ପୋଷ୍ଟ ନେବାର ଅଛି। କ୍ଲିଅର? ସୋ ୱିଥାଉଟ୍ ୱେଷ୍ଟିଂ ଟାଇମ୍ ଲେଟ୍ସ ଷ୍ଟାର୍ଟ। ଇଂଲିଶରେ ଯଦି ବି ଆପଣମାନେ ପ୍ରିଭିଅସ୍ ଇୟର୍ କୋଶ୍ଚିନ୍ ସବୁ ଆନାଲାଇଜ୍ କରିଥିବେ, ତ ସେଠି ଡାଇରେକ୍ଟଲି ଅଛି ରହୁଛି କ'ଣ କ'ଣ, ତ ଆପଣମାନଙ୍କର ଯେହେତୁ ପ୍ରଥମ ଲେକ୍ଚର ଟିକେ କହିଦେଉଛି ସେ ବିଷୟରେ କ'ଣ କ'ଣ ରହିବ, ନହେଲେ ଜାଣିହେବନି। ତ ଏରର୍ ଯେଉଁ ଆପଣମାନଙ୍କ ଡିଟେକ୍ସନ୍ ରହୁଛି, କ୍ଲିଅର୍? ଆଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ରହୁଛି, ଫିଲ୍ ଇନ୍ ଦ ବ୍ଲାଙ୍କସ୍ କିଛି କିଛି ରହୁଛି, ଠିକ୍ ନା ନାହିଁ? ଏଇସବୁ ଜିନିଷ କେତେବେଳେ କରିପାରିବ? ଯେତେବେଳେ ଇଂଲିଶ ଗ୍ରାମାର ରୁଲ୍ ହେଉଛି ପାର୍ଟିକୁଲାରଲି ଯେଉଁଟା ରହିବା ଦରକାର। ଗ୍ରାମାର ରୁଲ୍ ଭିତରେ କ'ଣ କ'ଣ ଯାଏ ସମସ୍ତେ ଜାଣିଛ, ଯେଉଁ ତୁମର ହେଉଛି କ'ଣ ନାଉନ୍, ଭାର୍ବ, ଆର୍ଟିକିଲ୍, ଆଡ୍‌ଭର୍ବ, ଆଡ୍‌ଜେକ୍ଟିଭ୍, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, କ୍ଲିଅର୍, ଆଣ୍ଡ କଣ୍ଡିସନାଲ ସେଣ୍ଟେନ୍ସ, ପ୍ରୋନାଉନ୍, କୋଶ୍ଚନ୍ ଟାଗ୍, ଏଇସବୁ ଜିନିଷକୁ ବେସ୍ କରିକିନା ସେସବୁ ଜିନିଷ ଡାଇରେକ୍ଟଲି ଇନ୍ଡାଇରେକ୍ଟଲି ରିଲେଟେଡ୍ ରହିକି ଗ୍ରାମାର ରୁଲ୍ ହେଇଥାଏ। ଓକେ, ତା'ପୂର୍ବରୁ ଆଉ ଗୋଟେ କଥା ହେଉଛି ନେରେସନ୍, ଯେଉଁ ଜାଣିଛ, ତ ନେରେସନ୍, ଭଏସ୍ ଚେଞ୍ଜ ଯେଉଁ ରହିଛି, ତ ଭଏସେସ୍, ନେରେସନ୍ ଏସବୁ ଜିନିଷ ବି କହିବା। କ୍ଲିଅରଲି? ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଭୋକାବୁଲାରି, ଯେମିତି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ ଭୋକାବୁଲାରି ଅଲରେଡ଼ି ପ୍ଲେ ଲିଷ୍ଟରେ ବି ଅଛି। ଭୋକାବୁଲାରି କହିଲେ କ'ଣ ବୁଝୁଛ, ସିନୋନିମ୍ ଆଉ ହେଉଛି ତୁମର ଆଣ୍ଟୋନିମ୍, କ୍ଲିଅର୍, ଆଉ ହେଉଛି କିଛି ଓଡବ୍ଲ୍ୟୁଏସ୍, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, ତ ଏଇଭଳିଆ ହେଉଛି ଜିନିଷ ରହିଥାଏ। ତା'ପରେ ଆଉ ଯଦି ଦେଖିବା ଆମେ ହେଉଛି ପାରାଜମ୍ବୁଲ, ଯେଉଁ ତୁମର ସେଣ୍ଟେନ୍ସକୁ ରିଏରେଞ୍ଜମେଣ୍ଟ କରିବା ପାଇଁ କହୁଥିବ, ତ ସେସବୁ ଜିନିଷ ବି କେତେବେଳେ ଗୋଟେ ଦୁଇଟା ପଡ଼ୁଛି। କ୍ଲିଅର? ଆଉ ହେଉଛି ତୁମର କ୍ଲୋଜ୍ ଟେଷ୍ଟ ହଉ କିମ୍ବା ଯଦି ବି ରିଡ଼ିଂ କମ୍ପ୍ରିହେନ୍ସନ୍, ତ ସେ ଉପରେ ଆଲୋଚନା କରିବା। ତ ଫାର୍ଷ୍ଟ ଦେଖ ହେଉଛି ନାଉନ୍, ଭାର୍ବ, ଆର୍ଟିକିଲ୍, ତ ଏଇସବୁ ଭିତରୁ ଆମେ ହେଉଛି ଫାର୍ଷ୍ଟ ହେଉଛି ଡିଫିକଲ୍ଟ ହେଉଛି କେଉଁଟା, ନା ଆପଣମାନଙ୍କ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହେଉଛି ପ୍ରାୟତଃ ପ୍ରୋବ୍ଲେମ୍ କରିଥାଏ। ତ ଏଇଟା ହେଉଛି ଆଗେ ଦେଖିବା ଯେ ଏଇ ଲେକ୍ଚର୍ରେ। କ୍ଲିଅର? ତ ଲେଟ୍ ଷ୍ଟାର୍ଟ। ତ ପ୍ରଥମ କଥା ଶୁଣ କ'ଣ ଲେଖା ହେଇଛି ଦେଖ, ନା ସିମ୍ପଲି ଲେଖା ହେଇଛି ଟୁ ଅର୍ ମୋର୍ ସିଙ୍ଗୁଲାର ସବଜେକ୍ଟ କନେକ୍ଟେଡ୍ ବାଇ ଏଣ୍ଡ ୟୁଜୁଆଲି ଟେକ୍ ଏ ଭାର୍ବ ଇନ୍ ପ୍ଲୁରାଲ୍ ଫର୍ମ ନେଇଥାଏ। ଆଚ୍ଛା, ଆଉ ଗୋଟେ ବି କଥା କହିଦେଉଛି, ଯେମିତି ଏଇଟା ସପୋଜ୍ ଦେଖ ଏଠି ବି ଲେଖା ହେଇଛି ଏକ୍ଜାମ୍ପଲ୍ ଗୋଟେ କ'ଣ ଦିଆହେଇଛି, ରାମ ଏଣ୍ଡ ହେଉଛି ହରି, ତ କନସେପ୍ଟ ବୁଝିବା ଦରକାର। ଏସବୁ ହେଉଛି କିଛି ଆବଶ୍ୟକ ଦରକାର ନାହିଁ, ଯେ ଆପଣମାନେ କନସେପ୍ଟ ବୁଝିଥିଲେ ତ ଏକ୍ଜାମ୍ ହଲ୍ରେ ସେଇଭଳିଆ ଆଟେଣ୍ଡ କରିପାରିବେ। ଓକେ, ତ ଯେହେତୁ ଏଇଠି ଦେଖ ଏଣ୍ଡ ଲାଗିଯାଇଛି, ତ ଏଠି ହେଉଛି କ'ଣ ହେବ, ଇଜ୍ କେବେ ହେବ କି ନା ଆର୍ ହେଇଗଲା। କ୍ଲିଅରଲି? ତ ଦେଟ୍ ଇଜ୍। ତ ଆଉ ଗୋଟେ କଥା ୟା ପୂର୍ବରୁ ଇଏ କହିଦେଉଛି, ଯେଉଁମାନେ ପ୍ଲୁରାଲ୍ ସିଙ୍ଗୁଲାର ଏସବୁରେ କନଫ୍ୟୁଜିଂ ରହୁଥିବେ, ତ ତାଙ୍କ ପାଇଁ କହିଦେଉଛି ଗୋଟେ କଥା। ଦେଖନ୍ତୁ, ସିମ୍ପଲ୍ କଥା ହେଉଛି ସବଜେକ୍ଟ ଆଉ ଭାର୍ବ ସବୁବେଳେ କରେକ୍ଟ ଫର୍ମରେ ରହିବା ଦରକାର। କ୍ଲିଅର? ମାନେ ସିମ୍ପଲ୍ କହିଲେ ଭାଷାରେ ଯଦି ଦେଖିବା, ନା ସବଜେକ୍ଟ ଅନୁସାରେ ଭାର୍ବକୁ କିଭଳିଆ ଉପରେ ଆମେ ଚେଞ୍ଜ କରିବା, ତ ଦେଟ୍ ଇଜ୍ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆପଣମାନଙ୍କର କର୍ତ୍ତା କ୍ରିୟା। କ୍ଲିଅର? ତ ସେଇ ଜିନିଷଟା ଏଇଠି ହେଉଛି ଆପଣମାନଙ୍କର କୁହାଯାଏ। ସପୋଜ୍ ମୁଁ ଗୋଟେ ଏଇଠି ସେଣ୍ଟେନ୍ସ ଲେଖୁଛି, ଦେଖନ୍ତୁ, ତ କ୍ଲିଅର ହେଇଯିବ। ତ ଏଇଠି ଦେଖନ୍ତୁ ଦୁଇଟା ସେଣ୍ଟେନ୍ସ ଲେଖିଲି, ଦି ମଙ୍କି ଇଟ୍ସ ବାନାନାଜ୍ ବି ଏଇଠି ଲେଖିଦେଇଛି। ଓକେ, ତ ବାନାନାଜ୍, ତା'ପର ସେଣ୍ଟେନ୍ସ କ'ଣ ଲେଖିଲେ ଦେଖ, ନା ଦଜ୍ ମଙ୍କିଜ୍, ମଙ୍କିଜ୍ ଲେଖିଲି, କ୍ଲିଅର, ଇଟ୍ ବାନାନାଜ୍, ତ ଡିଫରେନ୍ସ କ'ଣ ବୁଝୁଛ? ତ ସିମ୍ପଲ୍ ଯଦି ଡିଫରେନ୍ସ ଦେଖିବେ ଆପଣମାନେ, ଏଇ ଯେଉଁ ମଙ୍କି ରହିଲା ଏଇଠି ହେଉଛି କ'ଣ, ଇଏ ହେଉଛି ସିଙ୍ଗୁଲାର ଫର୍ମରେ ଅଛି, ଏକ ବଚନ ଯେଉଁ କହୁଛ ସିଙ୍ଗୁଲାର ଫର୍ମ, ଏଠି ହେଲେ ଯେଉଁ ମଙ୍କିଟା ମଙ୍କିଜ୍ ଅଛି ମାନେ ଇଏ ହେଉଛି ପ୍ଲୁରାଲ୍ ଫର୍ମରେ ଅଛି, ଇଏ ହେଲେ ସିଙ୍ଗୁଲାର ଫର୍ମରେ ଅଛି, ରାଇଟ୍? ତ ଏତିକି ଆପଣମାନେ ବୁଝିପାରୁଥିବେ। ତ ସିଙ୍ଗୁଲାର ଫର୍ମ ହେଲେ ହେଉଛି ଡାଇରେକ୍ଟଲି ହେଉଛି ସିଙ୍ଗୁଲାର ଭାର୍ବ ଲାଗିବ, ତ ସିଙ୍ଗୁଲାର ଭାର୍ବ କିଏ, ଅଭିୟସ୍ଲି ଇଟ୍ସ ସିଙ୍ଗୁଲାର ଭାର୍ବ, ତ ଆଉ ଇଟ୍ ଯେଉଁ କହୁଛ ତ ଇଏ ହେଉଛି କ'ଣ, ପ୍ଲୁରାଲ୍ ଭାର୍ବ ଲାଗିବ, ବହୁବଚନ, କ୍ଲିଅର? ତ ଦେଟ୍ ଇଜ୍ ହେଉଛି ସିଙ୍ଗୁଲାର ଭାର୍ବ ସହିତ ହେଉଛି କର୍ତ୍ତା ସହିତ ଯେଭଳିଆ କର୍ତ୍ତା ରହିବ କ୍ରିୟା ସେଭଳିଆ
ଚେଞ୍ଜେସ୍ ରହିବ, ଠିକ୍ ନା ନାହିଁ? ଦେଟ୍ ଇଜ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆପଣମାନଙ୍କର। ତ ଆହୁରି ବି ଯଦି କିଛି ଫର୍ମ ଯଦି ଦେଖିବ, ନାଉନ୍ରେ ଆକାରରେ ଯଦି ଦେଖିବା ଆମେ, ପ୍ରୋନାଉନ୍ ଆକାରରେ ଫର୍ମ ଯଦି ବି ବିଭିନ୍ନ ପ୍ରକାର ରହିଛି, ତ ତା ପୂର୍ବରୁ ଆମେ ଡାଇରେକ୍ଟଲି ଆଗେ ଯେଉଁଗୁଡ଼ା ଏକ୍ଜାମ୍ ରିଲେଭାଣ୍ଟ ରହୁଛି ତ ସେସବୁ ଡିସ୍କସ୍ ଟିକେ କରିଦେଉଛି। ଓକେ, ତ ହରି ଆଣ୍ଡ ରାମ ଇଜ୍ ଦେୟାର ନେହେର, ତାମାନେ କ'ଣ? ସିମ୍ପଲ, ଦୁଇ ଜଣ ହୋଇଗଲେ ମାନେ ବହୁବଚନ ହୋଇଗଲେ, ବହୁବଚନ ହେଲେ ଆର ଲାଗିବ, କ୍ଲିୟର? ଏସବୁ ମିଷ୍ଟେକ୍ ହେବା ଦରକାର ନାହିଁ କିଛି। ଆଚ୍ଛା, ଆଉ ଗୋଟେ କଥା କହିଦେଉଛି, ଏଣ୍ଡ ଅର୍ ତିନିଟା ସେଣ୍ଟେନ୍ସକୁ ଲକ୍ଷ୍ୟ କର, କ'ଣ ଲେଖା ହେଇଛି? ମାର୍କ, ଏ ଗୋଟେ ଲୋକ ଦର ହେଲା, ତ ମାର୍କ ଲିଭ୍ସ ଇନ୍ ଫ୍ଲୋରିଡ଼ା, କ୍ଲିୟର? ତ ଯେମିତିକା କହିଲି ମଙ୍କି, ଦି ମଙ୍କି ଇଟ୍ସ ବାନାନା, ତ ମାର୍କ ଲିଭ୍ସ ଓକେ ଇନ୍ ଫ୍ଲୋରିଡ଼ାରେ ରହୁଛି। ତାପରେ ଆଉ ଥରେ ଗୋଟେ ସେଣ୍ଟେନ୍ସ କୁହାଗଲା, ଦେଖ, ମାର୍କ ଆଣ୍ଡ ଆନା, ମାର୍କ ଆଣ୍ଡ ଆନା ଦୁଇ ଜଣ, ଏଣ୍ଡ ଆସିଲା, କ୍ଲିୟର? ତ ଏଣ୍ଡ ଯେତେବେଳେ ଲାଗିବ ମୋତେ କହ, ଏଠି ହେଉଛି ଲିଭ୍ସ ହବ ନା ଲିଭ୍ସ ହବ, ଲିଭ୍ ହବ ନା ଲିଭ୍ସ ହବ ଯେଉଁ କହୁଛ, କ୍ଲିଅରଲି? ତ ମାଇଣ୍ଡ ରହିବା ଦରକାର, ଏଇଠି ହେଉଛି କେବେ ଲାଗିବ କି ଆପଣମାନଙ୍କର, ଏଇ ଯେଉଁ ଏସ୍ଟା ଲାଗିବ କି କେବେ ନୁହଁ, କ'ଣ ପାଇଁ? ଯେମିତି ମୁଁ ସେତେବେଳେ କହିଲି କ'ଣ ନା, ଦଜ୍ ମଙ୍କିଜ୍ ଯେତେବେଳେ ପ୍ରୁରାଲ ନାଉନ୍ ଆସିଗଲା କ'ଣ ହେଇଯାଇଥିଲା ନା ଇଟ୍ ହେଇଯାଇଥିଲା, ଇଟ୍ସ କହିଥିଲି କି କେବେ? ନାଇଁ ନା, ତ ଦେଟ୍ ଇଜ୍ ପ୍ରୁରାଲ ଫର୍ମ ଆସିଗଲା, କ୍ଲିଅର? ଆଇ ହୋପ୍ କ୍ଲିଅର ହେଉଥିବ। ତ ସେକେଣ୍ଡ ଦେଖ, କିନ୍ତୁ ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମାର୍କ ଆଣ୍ଡ ଆନ୍ନା ଓର୍ ଯେତେବେଳେ ଲାଗିଗଲା ଦେଖ, କିମ୍ବା ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ବି, ତ ଇଏ ନହେଲେ ସିଏ, ଏଇଭଳିଆ ଆମେ ଯେଉଁ ସିମ୍ପଲ ଭାଷାରେ ଯେଉଁ କହୁଛେ, କ୍ଲିଅର? ମାର୍କ ଅର୍ ଆନା, ତ ଏଠି ହେଲେ ଲିଭ୍ ହେବ ନା ଲିଭ୍ସ ହେବ, ମୁଁ କହିଛି ସିଙ୍ଗୁଲାର ଅନାଉନ୍ ସିଙ୍ଗୁଲାର ଫର୍ମ ସିଙ୍ଗୁଲାର ଭାର୍ବରେ ତୁମର ଯେଉଁ ରହିଥିଲା, ତ ସେଇଟା ହେଉଛି ଏବେ କର, ଯେମିତି ଦି ମଙ୍କି ଇଟ୍ସ କହିଥିଲି, କ୍ଲିଅର? ତ ଦେଟ୍ ଇଜ୍ ଏଠି ହେଉଛି ଲିଭ୍ସ ହେବ, ଇଏ କରେକ୍ଟ ଅଛି, ଇନ୍ ଫ୍ଲୋରିଡ଼ା। ଆଇ ହୋପ୍ ଏସବୁ କ୍ଲିଅର ରହୁଥିବ। ନେକ୍ସଟ ଯିବା, ନେକ୍ସଟ କ'ଣ ହେଉଛି ଦେଖ, ଇଫ୍ ଟୁ ସିଙ୍ଗୁଲାର ନାଉନ୍ସ ରେଫର୍ସ ଟୁ ଦ ସେମ୍ ପର୍ସନ୍ ଅର୍ ଥିଙ୍ଗ ଦ ଭାର୍ବ ମଷ୍ଟ ବି ସିଙ୍ଗୁଲାର, କ୍ଲିଅର? ତ ଦେଖ, ଏଠି ହେଉଛି ବାରମ୍ବାର ସେ ରୁଲ୍ ଭୁଲି ଯାଉ, ଏଠି ଦେଖ ପ୍ରାକ୍ଟିକାଲି କ'ଣ ଦେଖ, ଇନକରେକ୍ଟ ଅଛି ଏଇଟା, ଏଇଟା ହେଉଛି ତୁମର କରେକ୍ଟ ଅଛି। କ'ଣ ଲେଖା ହେଇଛି, ଦ ସେକ୍ରେଟେରୀ ଆଣ୍ଡ ପ୍ରିନ୍ସିପାଲ ଇଜ୍ କମିଂ ଅର୍ ଆର୍ କମିଂ, ଅଭିୟସ୍ଲି ଠିକ୍ଟା ହେଉଛି ତୁମର ଇଜ୍ କମିଂ, କେମିତି ହେଲା ଏ ଜିନିଷଟା, କ୍ଲିଅରଲି? କେତେବେଳେ ସେ ଦେଇଥିବ କୋଶ୍ଚିନ୍ରେ ବି ଆହୁରି ତା' ରିଲେଟେଡ଼ କହିଦେଉଛି ଏକାଥରେ, ଆପଣମାନେ ବୁଝିପାରିବେ। ଦ ପ୍ରିନ୍ସିପାଲ ଆଣ୍ଡ ଟିଚର ଇଜ୍ ଅର୍ ଆର୍ କମିଂ ଟୁୱାର୍ଡସ୍ ମି, ତ ଏଇଭଳିଆ ବି ସେଣ୍ଟେନ୍ସ ଥିବ, ବିଭିନ୍ନ ପ୍ରକାର ହେଇପାରିବ, ଏ ପୋଏଟ୍ ଆଣ୍ଡ ଫିଲୋସଫର, କିମ୍ବା ଏ ପୋଏଟ୍ ଅର୍ ଆଣ୍ଡ ଦେଇକିନା ସେ ଏ ଫିଲୋସଫର ଆଉ ଥରକ ଦେଇଥିବ, କ୍ଲିଅର? ତାପରେ ହେଜ୍ ହେଭ୍ ଲଗେଇକିନା କନଫ୍ୟୁଜିଂ କ୍ରିଏଟ୍ କରିଥିବ। ଦେଖ ଏବେ ମାଇଣ୍ଡରେ ଏସବୁ ଜିନିଷ କ୍ଲିଅରିଟି ଆସିଯିବ, ବାରମ୍ବାର ଆସୁଛି ଏଇସବୁ ଜିନିଷ, ଓକେ? ତ ରିଡ଼ ହେବାର କିଛି ଦରକାର ନାହିଁ। ଦେଖ, ଇଏ ହେଉଛି ଗୋଟେ ଲୋକ କଲେ, ଦି ସେକ୍ରେଟେରୀ ଓକେ ଆଣ୍ଡ ପ୍ରିନ୍ସିପାଲ, ମାନେ କ'ଣ ଦେଖିଲେ ଚିତ୍ରରେ, ଯିଏ ଲୋକଟା ହେଉଛି ସେକ୍ରେଟେରୀ ସିଏ ମଧ୍ୟ ପ୍ରିନ୍ସିପାଲ, କିନ୍ତୁ ଯଦି ଏଇ ଏଇ ଜାଗାରେ ମୁଁ ଟିକେ ଯଦି ଡିଫରେନ୍ସ କରିଦେଇଥାନ୍ତି, ଏଇଟା ଠିକ୍ ହେଇଯାଇଥାନ୍ତା, ଏଇ ସେଣ୍ଟେନ୍ସଟା ଇନକରେକ୍ଟ, ଏଇଠି ଯଦି ମୁଁ ଦି ଲଗେଇ ଦେଇଥାନ୍ତି ଆଉ ଗୋଟେ, ତ ତାହେଲେ ଠିକ୍ ହେଇଥାନ୍ତା, କେମିତି ନା ଦି ସେକ୍ରେଟେରୀ ଦି ପ୍ରିନ୍ସିପାଲ ଆଉ ଜଣେ ଲୋକ, ତ ଦୁଇ ଜଣ ଲୋକ ହେଲେ ମାନେ ୟା ପୂର୍ବରୁ କ'ଣ କହିଲେ, ବହୁବଚନ ହେଇଯିବ ନା ପ୍ଲୁରାଲ ହେଇଯିବ ନା, ପ୍ଲୁରାଲ ହେଇଗଲେ କେବେ ଇଜି ଲାଗିବ କି, ଅଭିୟସ୍ଲି ସେତେବେଳେ ଆର୍ ହେଇଯିବ, ସିମ୍ପଲ ଥିଙ୍ଗ, ଏକ ବଚନ ବହୁବଚନ ଯେଉଁ କହୁଛ, ସିଙ୍ଗୁଲାର ପ୍ଲୁରାଲ, କ୍ଲିଅର? ତ ଦୁଇ ଜଣ ଯେତେବେଳେ ମୁଁ କହିଲି ହରି ଆଣ୍ଡ ରାମ ଯେଉଁ ଭଳିଆ ଥିଲା ଉପର ସେଣ୍ଟେନ୍ସଟା ଆପଣମାନଙ୍କର କ'ଣ ଥିଲା, ହରି ଆଣ୍ଡ ରାମ ଇଜ୍ ହେୟାର, ଏଇଭଳିଆ ଥିଲା, ମାନେ ହରି ଆଣ୍ଡ ରାମ ଇଜ୍ ହେୟାର ବା ଇଜ୍ ହେୟାର ଥିଲା ଏଇଭଳିଆ ଥିଲା, ତ ଆର୍ ସେଠି ଲାଗିଲା, ଠିକ୍ ନା ନାହିଁ? ଯେମିତି ମଙ୍କି ପାଖରେ ବି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଲି, ସେଇ ଏକ୍ଜାମ୍ପଲ୍ ଡାଇରେକ୍ଟଲି ଏଠି କହୁଛି। ଦେଖ, ଦି ଲାଗିଗଲେ ଗୋଟେ ଆଇଡେଣ୍ଟିଫାଏ ହେଇଯାଉଛି, ଆର୍ଟିକିଲ୍ ଯେତେବେଳେ ଆସିଯାଉଛି ଆଇଡେଣ୍ଟିଫାଏ କରିଦେଲା ଏଇଠି, ଠିକ୍ ନା ନାହିଁ? ତ ସ୍ପେଶିଆଲାଇଜ୍ ଜଣକାକୁ ଜଣକାକୁ ଡାଇରେକ୍ଟଲି ନିର୍ଦ୍ଦେଶ କଲା, ତ ସେଇ କ୍ଷେତ୍ରରେ ଦୁଇ ଜଣ ଭାଗ ଭାଗ ହେଇଗଲେ, କିନ୍ତୁ ଏଇଟା ହେଲା ସେଇ ଲୋକଟା ହିଁ ଜଣେଥିଲା, ଏକ ବଚନ ହିଁ ରହିଥିଲା, ଦେଟ୍ ଇଜ୍ ଇଜ୍ ଲାଗିଯାଉଛି ସେଇପାଇଁ। ଏଇଟା କରେକ୍ଟ ଫର୍ମ ତାହେଲେ କ'ଣ ହେବ, ଆରାମରେ କହ, ଏବେ କିଛି ଦରକାର ନାହିଁ, ଗ୍ରାମାର ଏଣ୍ଡ ଲାଗିଲେ ବି ନହେଲେ କନଫ୍ୟୁଜିଂ କରୁଥିବ ଯେ ଏଇ ଯେଉଁ ଆର୍ଟିକେଲ ଲାଗିଗଲା, ଦି ଲାଗିଗଲା, ଦି ସେକ୍ରେଟେରୀ ଆଣ୍ଡ ପ୍ରିନ୍ସିପାଲ, ମାନେ ଜଣ ଏଇ ଯେଉଁ ଗୋଟେ ଲୋକ କଥା କୁହାହେଉଛି ଏଇଠି, କ୍ଲିଅର? ତ ଆଇ ହୋପ୍ ଏସବୁ କ୍ଲିଅର ରହୁଥିବ ଏବଂ ମାଇଣ୍ଡରେ। ଏଇଟା ଆଉ ଗୋଟେ କଥା କହିଦେଉଛି, ଡାଇରେକ୍ଟ ବି ଏକ୍ଜାମ୍ ହେଲେ ଡାଇରେକ୍ଟ ସେଣ୍ଟେନ୍ସ ବି ଆପଣମାନଙ୍କର ପାଇଯିବେ ଏକ୍ଜାମ୍ରେ ଦେଖିବେ, ଦି ଜଜ୍ ଇନ୍ ହିମ୍ ଯେ ପ୍ରିଭିଲେଡ଼ ଆପନ୍ ଦ ଫାଦର ଆଣ୍ଡ ଦ ହି ସେଣ୍ଟେନ୍ସ ଇଜ୍ ସନ୍ ଟୁ ଡେଥ୍, ଏଇଭଳିଆ ସେଣ୍ଟେନ୍ସ ବି ଡାଇରେକ୍ଟ ଥାଏ, କ୍ଲିଅର? ତ ଯିଏ ଜଜ୍ ସିଏ ହେଉଛି ନିଜର ପୁଅକୁ ହେଉଛି ମାନେ ସିଏ ନିଜେ ଫାଦର ବି ମଧ୍ୟ, ଏଇଭଳିଆ ଥିବ, ସେ ଦି ଲଗେଇଥିବ ସେଇପାଇଁ ଦି ଜଜ୍କୁ ଦେଇଥିବ, କ୍ଲିଅରଲି? ତ ସେଇପାଇଁ ଡାଇରେକ୍ଟଲି ଦେଖିବ ସେ ନିଜ ସେ ନିଜେ ଯେଉଁ ଫାଦର ମଧ୍ୟ ସେ ଜଜ୍ ମଧ୍ୟ, ସେ ନିଜ ପୁଅକୁ ଫାଶୀ ଦଣ୍ଡରେ କେମିତି ଦଣ୍ଡିତ କରିବେ, ଏଇଭଳିଆ ସେଣ୍ଟେନ୍ସଲି ଡାଇରେକ୍ଟ ଥାଏ, କ୍ଲିଅର? ତ ଏଇ ରିଲେଟେଡ଼ ଯାହା ବି ଆସିବ ଆପଣମାନେ ଏବେ ଏଲିମିନେସନ୍ କରିପାରିବେ, ଦରକାର ନାହିଁ ଏତେ ସବୁ ଗ୍ରାମାର ଲୋକେ।
ଡାଇରେକ୍ଟଲି ଏଇ ଜାଗାରେ ଦେଖନ୍ତୁ କ୍ୱେଶ୍ଚନ୍ ଡାଇରେକ୍ଟ ହୁଏ ହେଲା, ଲେଖା ହେଇଥିବ ସିମ୍ପଲ୍ ଦେଖିବେ, କ୍ୱେଶ୍ଚନ୍ ଏଇଭଳିଆ ବି ରିପିଟେଡ୍ ହୁଏ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ୟୁ ଏଜ୍ ୱେଲ୍ ଏଜ୍ ଅର୍ ଟୁଗେଦର ୱିଥ୍ ୟୋର୍ ସିଷ୍ଟର ଡେସ୍ ଇନ୍ଭାଇଟିଂ, ଇଜ୍ ଅର୍ ଆର୍ ଲାଗିବ ଏଇଠି ମୋତେ କୁହ ଯେ ଏଇଠି ଇଜ୍ ଲାଗିବ ନା ଆର୍ ଲାଗିବ। କ୍ଲିଅର? ତ ମାଇଣ୍ଡରେ ହେଉଛି ଗୋଟେ ଜିନିଷ ରହିବା ଦରକାର, ଯେତେବେଳେ ବି ଏଜ୍ ୱେଲ୍ ଏଜ୍, ଏ ଯେଉଁ ଲେଖା ହେଇଛି ଏଜ୍ ୱେଲ୍ ଏଜ୍ ଟୁଗେଦର ୱିଥ୍, କିମ୍ବା ଆପଣମାନଙ୍କର ଏଲଙ୍ଗ ୱିଥ୍, ଇନ୍ ଏଡିସନ୍ ଟୁ, ଏନ୍ ଟୁ, ଲାଇକ୍, ଅନ୍ଲାଇକ୍, ଏସବୁ ପ୍ରାକ୍ଟିସ୍ କରିବା ଦରକାର। ଓକେ, ଇନକ୍ଲୁଡ଼ିଂ, ଏକ୍ସକ୍ଲୁଡ଼ିଂ, ବଟ୍, ବିସାଇଡ୍ସ, ରେଦର୍ ଦେନ୍, ଏଇସବୁ ଜିନିଷ ଯେତେବେଳେ ବି ଆପଣମାନଙ୍କର ଆସିଯାଏ ଟିକେ ଦେଖିବେ, ମାର୍କ କରିବେ, ସେତେବେଳେ ଭାର୍ବଟା ହେଉଛି ତୁମର ଫାର୍ଷ୍ଟ ସବଜେକ୍ଟ ସହିତ ତୁମର ଲାଗିଯିବ। ଫାର୍ଷ୍ଟ ସବଜେକ୍ଟ କହିଲେ କେ ୟୁ, ଏଇ ଯେଉଁ ୟୁ କହୁଛ ଫାର୍ଷ୍ଟ ସବଜେକ୍ଟ ନା, ଦେଟ୍ ଇଜ୍ କ୍ଲିଅର। ତ ମାଇଣ୍ଡ ରହିବା ଦରକାର ଏଇସବୁ ଜିନିଷ, ବା ଫାର୍ଷ୍ଟ ସବଜେକ୍ଟ ବି ତୁମର ସହିତ ହେଉଛି ଇଏ ହେଉଛି କ'ଣ ଲାଗିଯିବ, ଆଉ ସେକେଣ୍ଡ ସବଜେକ୍ଟ କହିଲେ ହେଉଛି ଏଇ ଯେଉଁ ୟୋର୍ ସିଷ୍ଟର। ତ ୟୁ ୟୋର୍ କଥା ଛାଡ଼, ଏଇଠି ଦେଖ ରାମ ଦେଉଛି ମୁଁ, ଏଠି ରାମ ଦେଲି, ତ ରାମ ଏଜ୍ ୱେଲ୍ ଏଜ୍ ହିଜ୍ ଫ୍ରେଣ୍ଡସ୍, ଏଇଭଳିଆ ଲେଖା ହେଇଥିଲା ଏକ୍ଜାମ୍ପଲ୍ରେ, ହିଜ୍ ଫ୍ରେଣ୍ଡସ୍। କ୍ଲିଅର? ରାମ ଏଜ୍ ୱେଲ୍ ଏଜ୍ ହିଜ୍ ଫ୍ରେଣ୍ଡସ୍, ଇଜ୍ କମିଂ ଅର୍ ଆର୍ କମିଂ, କ୍ଲିଅରଲି ଜାଣିବା ଦରକାର। ଇଜ୍ ହେବ କ'ଣ ପାଇଁ ଇଜ୍ ହେବ ନା ରାମ ସହିତ ଲାଗିବ, ମୁଁ କହୁଛି ଫାର୍ଷ୍ଟ ସହିତ, ଫାର୍ଷ୍ଟ ସବଜେକ୍ଟ ସହିତ ଭାର ହେଉଛି ଏଗ୍ରି ହେବ ଏଇଠି। କ୍ଲିଅର? ଏକର୍ଡିଂ ଟୁ ଫାର୍ଷ୍ଟ ସବଜେକ୍ଟ ଭାର ଏଗ୍ରିଡ୍, ତ ଦେଟ୍ ଇଜ୍। ତ ଏ ହେଉଛି ଜିନିଷ ଗୋଟେ ଫାର୍ଷ୍ଟ ହେଉଛି ମାଇଣ୍ଡ ରହିବା ଦରକାର, ତ କାରଣ ସେଇପାଇଁ ତାକୁ ହେଉଛି ଡାଇରେକ୍ଟଲି ମୁଁ ଟିକେ କହିଦେଉଛି। ଓକେ, ଆଉ ହେଉଛି ସିମ୍ପଲ୍ କଥା, ଏଇ ତିନିଟା ଜିନିଷ ତ ଆପଣମାନଙ୍କର ମାଇଣ୍ଡରେ ରହିବା ହିଁ ଦରକାର ହିଁ ଦରକାର। କ'ଣ କ'ଣ? ଯେ ନାଇଦାର ନର୍, ଆଇଦାର ଅର୍, ନହେଲେ ନାଇଦାର ପାଖରେ ଅର୍ ଲଗେଇ ଦେଇଥିବ, ସିମ୍ପଲ୍ ମିଷ୍ଟେକ୍ ହେବନି। ନାଇଦାର ନର୍, ଆଇଦାର ଅର୍, ନଟ୍ ଓନ୍ଲି ବଟ୍ ଅଲ୍ସୋ, ଏସବୁ ରିଲେଟେଡ୍ ଟର୍ମ ଜାଣିବି ଥିବ ଆପଣମାନେ, ମୁଁ ଜାଣିଛି ଏସବୁ ଜିନିଷ। ଓକେ, ତ ଆଇ ହୋପ୍ ଏସବୁ ଜାଣିଥିବେ। ତାପରେ ଦେଖିବା ଆଉ ଗୋଟେ ସେଣ୍ଟେନ୍ସ ମୁଁ କହୁଛି, ଦେଖ ଏବେ ଏଲିମିନେସନ୍ କରିପାରିବ, ଏଇ ଯେଉଁ ଯାହା ସବୁ ନାଇଦାର ନର୍, ଆଇଦାର ଅର୍, ନଟ୍ ଓନ୍ଲି ବଟ୍ ଅଲ୍ସୋ, ଏଇସବୁ ଜିନିଷ ଯେତେବେଳେ ଥିବ ନା ଦେଖିବ ହେଲା, ତ ସେକେଣ୍ଡ ଯେଉଁ ସବଜେକ୍ଟ ଯେଉଁ ଯେଉଁଟା ରହିବ, ଫାର୍ଷ୍ଟ ସବଜେକ୍ଟ ଯାହା ରହିଥିବ ସେକେଣ୍ଡ ସବଜେକ୍ଟ ସହିତ ଭାରଟା ସବୁବେଳେ ଏଗ୍ରି ହେଇଥାଏ। କ୍ଲିଅର? ସିମ୍ପଲି ଦରକାର ନାହିଁ ସେ ମୁଁ ଡାଇରେକ୍ଟଲି ପଢ଼େଇ କରିବି ଏସବୁ ଜିନିଷ କହିପାରିଥାନ୍ତି, ସେସବୁ ଜିନିଷ ରହିବନି, କିନ୍ତୁ ପ୍ରାକ୍ଟିକାଲ ଆପ୍ରୋଚ୍ଟା ସବୁବେଳେ ରହିବ ଏକ୍ଜାମ୍ ପର୍ଯ୍ୟନ୍ତ। ଓକେ, ତ ସେଇପାଇଁ କହିଦେଉଛି, ଦେଖ ତ ଫାର୍ଷ୍ଟ କଥା ଦେଇଥିଲି ସେଣ୍ଟେନ୍ସ ଗୋଟେ, ନାଇଦାର ୟୁ ଅର୍ ଆଇ, ଫାର୍ଷ୍ଟ ତ ଏଇଠି ହିଁ ଭୁଲ ହେଇଗଲା, ଏଠି କ'ଣ କହିଥିଲି ନାଇଦାର, ଏଭଳିଆ ବି କେତେବେଳେ ଦେଇଥିବ ଏରର୍ ଡିଟେକ୍ସନ୍ କର ସେଣ୍ଟେନ୍ସ, ତ ବିଭିନ୍ନ ସେଣ୍ଟେନ୍ସ ହେଉଛି ଠିକ୍ ନା ନାହିଁ। ତ ନାଇଦାର ୟୁ ନର୍ ଫାର୍ଷ୍ଟ କଥା ରହିଲା, ଠିକ୍ ଅଛି ଏବେ ଯିବା, ନାଇଦାର ୟୁ ନର୍ ଆଇ। ଓକେ, ମୁଁ କ'ଣ କହିଛି, ଇଏ ହେଉଛି ତୁମର ୟୁଟା ହେଉଛି ଫାର୍ଷ୍ଟ ସବଜେକ୍ଟ, ଇଏ ହେଉଛି ସେକେଣ୍ଡ, ତ ଆଇଦାର ଏଇଠି ପାଖରେ ଥିବା ଯେଉଁ ନାଉନ୍ ବା ପ୍ରୋନାଉନ୍କୁ ଏକର୍ଡିଂ ସବୁବେଳେ ହେବ, ଏଇ ଯେଉଁ ପାଖରେ କିଏ ଅଛି ତୁମର ହେଉଛି ଆଇ ଅଛି ଠିକ୍ ନା ନାହିଁ, ତ ସେ ସେକେଣ୍ଡ ଦେଟ୍ ଇଜ୍ ସେଇଠି କଥାଟା କହୁଥିଲି ମୁଁ, ଏକର୍ଡିଂ ଟୁ ସେକେଣ୍ଡ ସବଜେକ୍ଟ ବାହାର ଏଗ୍ରିଡ୍ କରିବ, ଦେଟ୍ ଇଜ୍ କ୍ଲିଅର। ତ ପାଖରେ ଯେଉଁଟା ଥିବ ତ ତା ସହିତ ତୁମର ହେବ, ସିମ୍ପଲି ପଢ଼ିବ ଦେଖ ଏବେ କ'ଣ, ନାଇଦାର ୟୁ ନର୍ ଆଇ, ତାହେଲେ କ'ଣ ହେବ ଏମ୍ ହେବ, କେବେ ଆର୍ କରିବ, ନହେଲେ ୟୁ ସାଙ୍ଗରେ ଆର୍ କରିଦେଇଥିବ, ଇଏ ହେଉଛି ଆପଣମାନଙ୍କର ଭୁଲ ହେଇଯିବ, ତ ଅଭିଅସ୍ଲି ଏଇ ପାଖଟା ହିଁ ହେବ। ଅଲୱେଜ୍ ହେଉଛି ଆଲାଉଡ୍ ଟୁ ହେଉଛି ଭାଇଲେଟ୍ ଲକଡାଉନ୍, ଯାହା ବି ହେଉ ସେଣ୍ଟେନ୍ସ ତାପରେ ଥିବ ପଢ଼ିବ। ଓକେ, ଆଇ ହୋପ୍ କ୍ଲିଅର। ସିମ୍ପଲ୍ ସେଣ୍ଟେନ୍ସ ବି ଆହୁରି ବି ଗୋଟେ କହିଦେଉଛି ଏକ୍ଜାମ୍ପଲ୍, ଆଇଦର ରାହୁଲ ଅର୍ ହିଜ୍ ଫ୍ରେଣ୍ଡସ୍ ୱାଚ୍ ଦେଇଥିବ, ନହେଲେ ୱେୟାର୍ ଦେଇଦେଇଥିବ। କ୍ଲିଅର? ତ ଯାହା ବି ଦେଇଥିବ ତ ସେତେବେଳେ ହେଉଛି ସେକେଣ୍ଡ ହିଜ୍ ଫ୍ରେଣ୍ଡ ସହିତ ହେଉଛି ମାର୍କ କରିକିନା ସେତେବେଳେ ନେବ। ଓକେ, ମାନେ ସେକେଣ୍ଡ ସବଜେକ୍ଟ ସହିତ ଭାଗ ଏଗ୍ରି ହେବ, ତ ସବଜେକ୍ଟ ସହିତ ଯେଉଁ ରହିଲା ତ ଏଗ୍ରି ହେବ ହେଉଛି ଭାର। କ୍ଲିଅର? ଆଇ ହୋପ୍ ଏସବୁ କ୍ଲିଅର ରହିବା ଦରକାର। ୟୁ ଆଣ୍ଡ ହି, କ୍ଲିଅର? ତ ୟୁ ଆଣ୍ଡ ବା ୟୁ ଅର୍ ହି, ତାହେଲେ ଡେସ୍ ହେଉଛି ପଙ୍କ୍ଚୁଆଲ ଦେଇଥିବ, ୱାଚ୍ ଅର୍ ୱେୟାର୍ ଦେଇଥିବ, ତ ଓଭିଅସ୍ଲି ୱାଚ୍ ହେବ, ତ ଓର୍ ଯେହେତୁ ଆସିଯିବ ତ ତାହେଲେ ସେଠି ଆଇଦାର ହେଉଛି ତମମାନଙ୍କର ମାଇଣ୍ଡରେ ରହିବା ଦରକାର। ଓକେ, ବାସ୍ ଏବେ ଦେଖନ୍ତୁ କ'ଣ ଲେଖା ହେଇଛି, ସିମ୍ପଲ୍ ଲେଖା ହେଇଛି, କ'ଣ ଲେଖା ହେଇଛି ନା, ଟୁ ଅର୍ ମୋର୍ ସିଙ୍ଗୁଲାର ସବଜେକ୍ଟ କନେକ୍ଟେଡ଼୍ ବାଏ ଅର୍ ନର୍ ଆଇଦାର ଅର୍ ନାଇଦାର, ତ ଦେଟ୍ ଇଜ୍ କ'ଣ ହେବ, ଭାରଟା ହେଉଛି ସିଙ୍ଗୁଲାରରେ ତୁମର ହେଉଛି ରହିବ। ଦେଖ ଏଇଠି ଦେଖ ସେଣ୍ଟେନ୍ସଟା ବୁଝିପାରିବ, ଏଇଠି କ'ଣ ଲେଖା ହେଇଛି, ଦୁଇଟା ସେଣ୍ଟେନ୍ସ ଦିଆହେଇଛି, ଇନକରେକ୍ଟ କରେକ୍ଟ, ଇନକରେକ୍ଟରେ କ'ଣ ଲେଖା ହେଇଛି, ନାଇଦର ହି ନର୍ ଆଇ ୱେୟାର୍ ଦେୟାର, ମୁଁ ଏବେ କ'ଣ କହିଲି ଟିକେ ପୂର୍ବରୁ, ତ ଦେଟ୍ ଇଜ୍ ଏଇଠି ବି ସେଇ ଜିନିଷ ହେଉଛି। ଓକେ, ତ ଅଭିଅସ୍ଲି ହେଉଛି ଭୁଲଟା ହେଉଛି ଆଇଡେଣ୍ଟିଫାଇ କରିପାରିବେ, ଯେହେତୁ ୱେୟାର୍ ୱାଚ୍, ତ ମୁଁ କହିଥିଲି ପାଖ ସହିତ ହେଉଛି ସବୁବେଳେ ହେଉଛି ରିଲେଟେଡ଼୍ ରହିବ ଠିକ୍ ନା ନାହିଁ, ସେକେଣ୍ଡ ସହିତ, ତ ନାଇଦାର ଯେତେବେଳେ ରହିବ, ନାଇଦାର ନର୍ ମୋର ଯେତେବେଳେ ବି ରହିବ, ତ ସେତେବେଳେ କ'ଣ ହେଇଥାଏ ନା ସେକେଣ୍ଡ ସହିତ ବା ପାଖରେ ଥିବା ଯେଉଁ ନାଉନ୍ ବା ପ୍ରୋନାଉନ୍ ଏକର୍ଡିଂ ହେଇଥାଏ। କ୍ଲିଅର? ତ ଅଭିଅସ୍ଲି ଆଇଡେଣ୍ଟିଫାଇ କେବେ ଏଇଟା ହି ଆକାର ହି ସହିତ ନହେଲେ ଇଏ କରିଦେଇଥିବ ଫାର୍ଷ୍ଟ, ସେମିତି ନୁହେଁ, ତ ସେକେଣ୍ଡ ସହିତ ଯେମିତିକା କହିଲି ରୋଲ୍ ଅନୁଯାୟୀ ପ୍ରାକ୍ଟିକାଲି ବୁଝାଇଲି। ଓକେ, ତ ଆଇ ହୋପ୍ ଏସବୁ କ୍ଲିଅର୍ ହେଉଥିବ। ନେକ୍ସଟ ଦେଖିବା,
ଆଉ ଯେମିତିକା ଛୋଟିଆ ଜିନିଷ ଯେମିତିକା ସେ ଯେଉଁ ଜଜ୍ କଥା କହିଲି କିମ୍ବା ତୁମର ଏଇ କଥା କହିଲି, ଦି ଯେତେବେଳେ ଲାଗୁଥିବ ଟିକେ ମାର୍କ କରୁଥିବ, ଓକେ? ଏଇ ଯେଉଁ ଦି ଯେତେବେଳେ ସେଣ୍ଟେନ୍ସରେ ଲାଗୁଥିବ ତ ଟିକେ ମାର୍କ କରିଯିବ, ସେତେବେଳେ ଗେମ୍ ଚେଞ୍ଜ ହେଇଯିବ, କ୍ଲିଅର? ଆଉ ନେକ୍ସଟ ଯିବା, ଆଉ ଗୋଟେ କଥା କହିଦେଇଛୁ, ଡାଇରେକ୍ଟ ଏକ୍ଜାମ୍ରେ ଆସୁଛି, ନୋଟ୍ ବାଟ୍ ଲାଗିଥିବ ସବୁବେଳେ, ହେଲା? ମାର୍କ କରିବ, ଯେମିତି ଗୋଟେ ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ କହୁଛି, ଏଇଠି ଦେଖ ଲେଖା ହେଇଛି ନୋଟ୍, କ'ଣ ଲେଖା ହେଇଛି, ନୋଟ୍ ସି ବଟ୍ ହାର୍ ଫ୍ରେଣ୍ଡସ୍ ଆର୍ ହଙ୍ଗ୍ରି, କ୍ଲିଅର? ତ ମାଇଣ୍ଡ ରଖ, ତ ଦେଖ କେତେବେଳେ ଏଇଠି ହେଉଛି କେଉଁ କେଉଁ ମାନେ ପାଖରେ ଥିବା ଫାର୍ଷ୍ଟ ସହିତ ହେବ ନା ତୁମ ସେକେଣ୍ଡ ସହିତ ଏଗ୍ରି ହେବ ଭାରୁ, କ୍ଲିଅର? ଏଇ ଯେଉଁ ହଁ ଭାରୁ କାହା ସହିତ ଏଇଠି ଏଗ୍ରି ହେବ, ତ ଫାର୍ଷ୍ଟ ସବଜେକ୍ଟ ବା ତୁମେ ଯେଉଁ କହୁଛ ତୁମର ନାଉନ୍ ପ୍ରୋନାଉନ୍ ସହିତ ହେବ ନା ସେକେଣ୍ଡ ସହିତ ହେବ, ତ ମାଇଣ୍ଡରେ ରହିବା ଦରକାର। ଯେତେବେଳେ ଦେଖିବ ମାର୍କ କରିବ, ଏଇ ଯେଉଁ ନୋଟ୍ ଲାଗିଛି, ଦେଖ ନୋଟ୍ ଯେତେବେଳେ ଲାଗିଛି ମାନେ ସେ ସେଣ୍ଟେନ୍ସ ଯାହା ବି ସେଇ ପାର୍ଟଟା ଥିବ ଏକଦମ କାଟିଦେବ ତାକୁ, କ୍ଲିଅରଲି? ତ ଯେମିତିକା ଦେଖ, ନଟ୍ ସି ବଟ୍ ହାର୍ ଫ୍ରେଣ୍ଡସ୍, ତ ଅଭିଅସ୍ଲି ସେ ଫ୍ରେଣ୍ଡସ୍ ସହିତ ନେଇକିନା ହେଉଛି ତୁମର ଭାର୍ ଏଗ୍ରି କରିବ, ତ ଅଭିଅସ୍ଲି ଫ୍ରେଣ୍ଡସ୍, ହାର୍ ଫ୍ରେଣ୍ଡସ୍ କହୁଛନ୍ତି ମାନେ ଆର୍ ହିଁ ଲାଗିବ ପ୍ଲୁରାଲ, କ୍ଲିଅର? ଆଉ ଗୋଟେ ସେଣ୍ଟେନ୍ସ ଦେଖ, ସି ସି ଆଣ୍ଡ ନଟ୍ ହାର୍ ଫ୍ରେଣ୍ଡସ୍, ନଟ୍ ହାର୍ ଫ୍ରେଣ୍ଡସ୍, ମୁଁ କ'ଣ କହିଲି, ନଟ୍ ଲାଗିଗଲା ମାନେ ଡାଇରେକ୍ଟଲି ଏଲିମିନେସନ୍ କରିଦିଅ, କ୍ଲିଅର? ତ ଅଭିଅସ୍ଲି କାହା ସହିତ ଏଗ୍ରି ହେବ, ତ ଯେଉଁ ପାର୍ଟରେ ହେଉଛି ନୋଟ୍ ଲାଗିନି ଦେଖ, ତ ସିମ୍ପଲି ସି ସହିତ ହେଉଛି ଡାଇରେକ୍ଟଲି ଇଜ୍, ତ ହେଡ଼େକ୍ ନେବନି, ଆରାମରେ ଏସବୁ ଠିକ୍ ହେବ, ଓକେ? ତ ସ୍କୋର ଇମ୍ପ୍ରୁଭ୍ କରିବା ଦରକାର କହିଥିଲି, ଯେମିତିକା ଆରାମରେ ଏସବୁ ଜିନିଷ ଇମ୍ପ୍ଲିମେଣ୍ଟ କର, ଆଉ ପ୍ରାକ୍ଟିସ୍ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ? ବହୁତ ଇମ୍ପୋର୍ଟାଣ୍ଟ ଏଇ ରୁଲ୍ ହେଲେ, ଓକେ? ତ ଇଚ୍ ଅଫ୍, ଆଇଦର ଅଫ୍, ନାଇଦର ଅଫ୍, ୱାନ୍ ଅଫ୍ ଆସ୍, ଏଇସବୁ ଜିନିଷ ଯେତେବେଳେ ବି ଥିବ ମାଇଣ୍ଡରେ ହେଉଛି ଏଷ୍ଟାବ୍ଲିସ୍ କରିଦିଅ ଯେ ପ୍ଲୁରାଲ୍ ନାଉନ୍ ସିଙ୍ଗୁଲାର୍ ଭାର୍ବ, ପ୍ଲୁରାଲ୍ ନାଉନ୍ ସିଙ୍ଗୁଲାର୍ ଭାର୍ବ, କ୍ଲିଅର୍? ଇଚ୍ ଅଫ୍, ଆଇଦର ଅଫ୍, ନାଇଦର ଅଫ୍, ୱାନ୍ ଅଫ୍ ଆସ୍, ଏଇଭଳିଆ ଯଦି ସେଣ୍ଟେନ୍ସ ସପୋଜ୍ ଏଇଠି ଲେଖା ହେଇଛି, କ'ଣ ଦେଖନ୍ତୁ, ଇଚ୍ ଅଫ୍ ଦ ମ୍ୟାଙ୍ଗଜ୍, ଇଜ୍ ଅଫ୍ ଦ ମ୍ୟାଙ୍ଗଜ୍, ଏଠି ଇଜ୍ ନା ଆର୍ ହେବ, ତ ଅଭିଅସ୍ଲି ଏଇଠି ହେଉଛି ଇଜ୍ ହେଇଯିବ, କ୍ଲିଅର୍? ମୁଁ କ'ଣ କହିଲି ଟିକେ ପୂର୍ବରୁ, ପ୍ଲୁରାଲ୍ ନାଉନ୍ ସିଙ୍ଗୁଲାର୍ ଭାର୍ବ, ପ୍ଲୁରାଲ୍ ନାଉନ୍ ସିଙ୍ଗୁଲାର୍ ଭାର୍ବ ରହିବ, କ୍ଲିଅର୍? ତ ଦେଟ୍ ଇଜ୍, ଇଚ୍ ଅଫ୍ ଦ ମ୍ୟାଙ୍ଗଜ୍ ଇଜ୍ ହେବ ସେତେବେଳେ, କ୍ଲିଅର୍? ରାଇଟ୍, ସେମ୍ ସିମିଲାର ସେଣ୍ଟେନ୍ସ ଆଉ ଗୋଟେ ଦେଖ, ୱାନ୍ ଅଫ୍ ମାଇ କଜିନ୍ ଅର୍ କଜିନ୍ସ, ଯେଉଁ କହୁଛ କଜିନ୍ସ, ତ ଦେଖ ଏଇଠି ସିମ୍ପୁଲ କହିଦେଉଛି, ଆଉ ଗୋଟେ ବୁଝିଯାଉ, ୱାନ୍ ଅଫ୍ ମାଇ ଫ୍ରେଣ୍ଡ ଇଜ୍ କମିଂ ନା ଆର୍ କମିଂ, ୱାନ୍ ଅଫ୍ ମାଇ ଫ୍ରେଣ୍ଡସ୍ ଯଦି ଆମେ କହିବ ତାହେଲେ ଇଜ୍ କମିଂ ହେବ ସେଇଠି, କ୍ଲିଅର୍? ତ ୱାନ୍ ଅଫ୍ ମାଇ କଜିନ୍ ଅର୍ କଜିନ୍ସ ଯେଉଁ କହୁଛ, ଫାର୍ଷ୍ଟ ତ ଏଇଠି ହେଉଛି, ଏଇଠି ବି ମିଷ୍ଟେକ୍ ତୁମର ହେଇଗଲା ଯେ କଜିନ୍ କହିଲେ ତ ଆସିଗଲା ଭୁଲ, ତ ଏଇଠି ହେଉଛି ଅଭିଅସ୍ଲି କଜିନ୍ସ ହେବ, କ୍ଲିଅର୍? ଫାର୍ଷ୍ଟ ଥିଙ୍ଗ, ଆଉ ଯେତେବେଳେ ମୁଁ କ'ଣ କହିଲି, ପ୍ଲୁରାଲ୍ ନାଉନ୍ ସିଙ୍ଗୁଲାର୍ ଭାର୍ବ ହେବ, ହେବ୍ଟା କ'ଣ, ପ୍ଲୁରାଲ୍, ଇଏ ହେଉଛି ସିଙ୍ଗୁଲାର୍ ଆପଣମାନଙ୍କର, ହେଜ୍, ତ ହେଜ୍ ହେବ୍, ତ ଅଭିଅସ୍ଲି ଚୁଜ୍ କରିପାରିବେ, ୱାନ୍ ଅଫ୍ ମାଇ କଜିନ୍ସ ହେଜ୍ ଫେଲନ୍ ସିକ୍, ସେ ହେଉଛି ୱାନ୍ ଟାଇପ୍ ଅଫ୍ ଏଇରେ ରହିଥିଲା, ତୁମର ହେଉଛି ରୋଗରେ ପଡ଼ିଥିଲା, ତ ଦେଟ୍ ଇଜ୍। ଆଉ ହେଉଛି ଗୋଟେ ବାରମ୍ବାର କ'ଣ ପାଇଁ ଆସେ ମୁଁ ଜାଣିନି, ଇଏ ଏଇଠି ହିଁ କ୍ୱେଶ୍ଚନ୍ କରିଦେବ, ସେଣ୍ଟେନ୍ସ ଦେଇଥିବ ମୁଁ କହୁନି, ସେଣ୍ଟେନ୍ସ ଏଇଟା ଆଇଡେଣ୍ଟିଫାଇ କରିପାରିବ, ମେନି ମେନ୍, ମେନି ଏ ମେନ୍, ଏଇ ଦୁଇଟା ସେଣ୍ଟେନ୍ସ, ଓକେ? ଯେତେବେଳେ ଦେଖିବ ମେନି ମେନ୍ ଠିକ୍ ଅଛି, ଆଉ ଯେତେବେଳେ ମେନି ଏ ମେନ୍ ବି ଠିକ୍ ଅଛି, କେମିତି ଦେଖ, ସିମ୍ପୁଲ, ଏ ଯେତେବେଳେ ଲାଗିଗଲା ମାନେ ତୁମର କ'ଣ ହେଇଯିବ, ସିଏ ଏ ଯେତେବେଳେ ଲାଗିଯିବ ସିଏ ହେଉଛି ଆର୍ଟିକିଲ୍ଟା ନା, ଏ ଏ ହେଉଛି ତୁମର ଆର୍ଟିକିଲ୍, ଯେ ହେଉଛି ରିପ୍ରେଜେଣ୍ଟ କରିଥାଏ କ'ଣ, ଗୋଟେ ସିଙ୍ଗୁଲାର୍ ଥିଙ୍କ, ତ ମେନି ମେନ୍ ଠିକ୍ ଅଛି, ମେନି ଏ ମେନ୍, କ୍ଲିଅର୍? ତ ଇଏ ହେଉଛି ମାଇଣ୍ଡରେ ରହିବା ଦରକାର, ଓକେ? ତ କହିଦେଉଛି, ତ ସିକ୍ସ କ'ଣ କହିଛି ଦେଖ, ନା ହ୍ୱେନ୍ ଦ ସବଜେକ୍ଟ, ହ୍ୱେନ୍ ଦ ସବଜେକ୍ଟ ଜଏଣ୍ଟ ବାଇ ଅର୍ ନର୍ ଆର୍ ଅପୋଜ୍ ଡିଫରେଣ୍ଟ ପର୍ସନ୍ ଦ ଭାର୍ବ ଏଗ୍ରି ଇନ୍ ପର୍ସନ୍ ୱିଥ୍ ଦ ନିୟରେଷ୍ଟ ଟୁ ଇଟ୍, ଦେଟ୍ ଇଜ୍। ଏଇ କଥା ଟିକେ ପୂର୍ବରୁ କହୁଥିଲି, କ'ଣ କହୁଥିଲି, ଯେଉଁ ନା ଆଇଦର ହି ଅର୍ ଆଇ, ଏଠି ଇଜ୍ ହେବ ନା ହେଉଛି ତୁମର କ'ଣ ହେବ, ଏଇଠି ହେଉଛି ଜାଣିବା ଦରକାର, ମିଷ୍ଟେକେନ୍, ଓକେ? ମିଷ୍ଟେକେନ୍ ଯେଉଁ କରାହେଉଛି, ତ ଏଇଠି ହେଉଛି ଡାଇରେକ୍ଟ ଯଦି ଆମେ କରେକ୍ଟ ଫର୍ମଟା ଦେଖିବା, ତ ଅଭିଅସ୍ଲି ପାଖରେ ଥିବାଟା ଲାଗିବ ତୁମର, ଆଇ ପାଖରେ କ'ଣଟା ହେଉଛି, ଏମ୍ ଅଛି, ଯେଉଁଟା ଏମ୍ ପାଖରେ ଯେଉଁ ଦେଖୁଛ ଅଭିଅସ୍ଲି, ଓକେ? ଇଏ ହେଉଛି ପାଖରେ ଯେଉଁଟା ଥିବ ତୁମର, ନିୟରେଷ୍ଟ ଯେଉଁଟା ଥିବ, ତ ତା ସହିତ ତୁମର ଭାର ଏଗ୍ରି ହେବ, କ୍ଲିଅର? ଆଇ ହୋପ୍ ଏସବୁ ପ୍ରାକ୍ଟିସ୍ କରିବ, ଟିକେ ପ୍ରାକ୍ଟିସ୍ କରିବ, ମୁଁ ସେଇପାଇଁ ଟ୍ରିକ୍ ଗୁଡ଼ା ଡାଇରେକ୍ଟ କହିଦେଉଛି। ତ ସିମ୍ପଲ କଥା, ବାରମ୍ବାର ବାରମ୍ବାର ଆସୁଛି ଦେଖ, ଏ ନମ୍ବର ଅଫ୍ ବଏ ଅର୍ ବଏଜ୍ ଦେଇଥିବ, କ୍ଲିଅର? ତ ଏ ନମ୍ବର ଅଫ୍ ବଏ ଅର୍ ବଏଜ୍ ଦେଇଥିବ, ସେଇଭଳିଆ ଇଜ୍ ଅର୍ ଆର୍ ଦେଇଥିବ, କିମ୍ବା ହ୍ୟାପି ୱିଥ୍ ଦି ଡିସିସନ୍। ତ ସିମ୍ପଲ କଥା, ମୁଁ ସାପୋଜ୍ ଆଗ ଗୋଟେ କହୁଛି ବଏଜ୍, ବଏଜ୍ ଉପରେ ଆଗେ କହିଲି, ଓକେ? ତ ଏ ନମ୍ବର ଅଫ୍ ବଏଜ୍, ତ ଇଜ୍ ଅର୍ ଆର୍ ହେବ ସେଠି,
କ୍ଲିଅର। ଫାର୍ଷ୍ଟ ଏଠି ତ ତୁମର ଏ ଲାଗିଗଲା ମାନେ ଏଠି ହେଉଛି ଦେଖ ଆର୍ଟିକିଲ୍ ଆସିଗଲା, କହୁଥିଲି ସବୁବେଳେ ଆର୍ଟିକିଲ୍ ଯେତେବେଳେ ଆସିଯିବ ତ ଇଏ ହେଉଛି କ'ଣ ହେଇଯିବ, ତ ତାକୁ ସେଣ୍ଟେନ୍ସରେ ଫାର୍ଷ୍ଟ ଇଏ ହେଉଛି ବଏଜ୍ ହିଁ ଲାଗିବ ଏଠି, କ୍ଲିଅର। ତ ଏଠି ବଏଜ୍ ଏ ନମ୍ବର ଅଫ୍ ବଏଜ୍ ହେବ, ବଏ ହେବନି। ତାପରେ ହେଉଛି ଯଦି ଆସିଲା ତାହେଲେ କ'ଣ ହେବ, ଦେନ୍ ପ୍ଲୁରାଲ୍ ନାଉନ୍ ପ୍ଲୁରାଲ୍ ଭାର୍ବ ଆସିଯିବ ସେତେବେଳେ, ଓବିୟସ୍ଲି ଆର୍ ହେଇଯିବ, କ୍ଲିଅର। ମାଇଣ୍ଡରେ ସବୁ ଜିନିଷ ଏଷ୍ଟାବ୍ଲିଶ୍ ରଖ। ଦେନ୍ ହେଉଛି ସେଇଭଳିଆ ଦେଖ, ଦି ନମ୍ବର ଅଫ୍ ଦି ହେଉଛି ଆର୍ଟିକିଲ୍, ଠିକ୍ ନା ନାହିଁ, ଦି ନମ୍ବର ଅଫ୍ ବଏଜ୍ ଆସିଯିବ ସେତେବେଳେ, ଠିକ୍ ନା ନାହିଁ। ଯେମିତି ଏଠି ପୂର୍ବରୁ କହିଲେ ତ ବଏ ଯଦି ଦେଇଥିବ ତାହେଲେ ତୁମକୁ ସେଇଠି ହେଉଛି କହିଥିବ ଇଏ ଠିକ୍ ଅଛି ନା ଭୁଲ ଅଛି, ଏଇଭଳିଆ ସେଣ୍ଟେନ୍ସ ବି ପଚାରୁଛି, ତ ଡାଇରେକ୍ଟଲି ସେଠି ତ ଫାର୍ଷ୍ଟ ଏଲିମିନେସନ୍ ହେଇଗଲା। ଆଉ ଯଦି ବି ସେକେଣ୍ଡ ଷ୍ଟେପ୍କୁ ଯାଇକିନା ଯଦି ଚେକ୍ କରିବ ତାହେଲେ କ'ଣ କହିଲେ ଏଇଠି ହେଉଛି ସିଙ୍ଗୁଲାରଟା ଦେଖିବ, ଓକେ। ତ ଏଇ ଜିନିଷ ମାଇଣ୍ଡ ରଖିବ। ଦେଖ ଏଠି ହେଉଛି ଅଲଗା ହେଉଛି, ଦେଖ ଏ ଲାଗିଲା ବେଳକୁ କ'ଣ ହେଉଛି, ଦି ଲାଗିଲା ବେଳକୁ କ'ଣ ହେଉଛି, ଚେଞ୍ଜେସ୍ ହେଉଛି ଟିକେ। ଏଠି ହେଲେ ତୁମର ପ୍ଲୁରାଲ୍ ନାଉନ୍ ପ୍ଲୁରାଲ୍ ଭାର୍ ରହୁଥିଲା, ଏଠି ହେଲେ ପ୍ଲୁରାଲ୍ ନାଉନ୍ ସିଙ୍ଗୁଲାର ଭାର୍ ରହୁଥିଲା, ତ ବାରମ୍ବାର କ୍ୱେଶ୍ଚନ୍ ହେଉଛି କହିଦେଲି, ଓକେ। ଆଉ କିଛି ତୁମର ଫ୍ରାକ୍ସନାଲ୍ ଫର୍ମରେ ରହିଥାଏ, ଯେମିତି ହାଫ୍ ଅଫ୍, ୱାନ୍ ୱାନ୍ ଫୋର୍ଥ ଅଫ୍ ଯେଉଁ କହୁଛ, ଟୁ ଥାର୍ଡ଼ ବା ଟୁ ଫିଫ୍ଥ ଅଫ୍, ଏଇସବୁ ଯେଉଁ କାଉଣ୍ଟେବୁଲ୍ ନାଉନ୍ ଯେଉଁଗୁଡ଼ା ତୁମର ରହିଥାଏ, ସେଠି ହେଲେ ସବୁବେଳେ ତୁମର କ'ଣ ହେଇଥାଏ ନା ପ୍ଲୁରାଲ୍ ପ୍ଲସ୍ ପ୍ଲୁରାଲ୍ ଯେଉଁ ତୁମର ଦେଖୁଛ ପ୍ଲୁରାଲ୍ ଭାର୍ବ ତୁମର ରହିଥାଏ, କ୍ଲିଅର। ତ ଯେମିତି ହାଫ୍ ଅଫ୍ ଦ କଣ୍ଟ୍ରି ଇନ୍ ଦ ହେଉଛି ୱାରଲ୍ ଇଜ୍ ଲକ୍ଡାଉନ୍ ଅର୍ ଆର୍ ଲକ୍ଡାଉନ୍, ସିମ୍ପଲ୍ ଥିଙ୍ଗ୍। ହାଫ୍ ଅଫ୍ ଦ କଣ୍ଟ୍ରିଜ୍, କେତେଗୁଡ଼ା କଣ୍ଟ୍ରି ଅଛନ୍ତି, ତ ହାଫ୍ ଅଫ୍ ଦ କଣ୍ଟ୍ରି ଫ୍ରାକ୍ସନାଲ୍ ଫର୍ମରେ ରହୁଛି ଯେତେବେଳେ ଆସିଗଲା, ତ ଓବିୟସ୍ଲି ସେଠି ହେଉଛି କ'ଣ କହିଲି ନା ପ୍ଲୁରାଲ୍ ଭାର୍ବକୁ ନେବ ସିଏ, ତ ଓବିୟସ୍ଲି ଆର୍ ଆସିଯିବ ଏଠି। କ'ଣ ଲେଖା ହେଇଛି ଏଠି, ଓବିୟସ୍ଲି ଆପଣମାନଙ୍କର ଆର୍ ଆସିଯିବ, କ୍ଲିଅର। ତ ଦେଟ୍ ଇଜ୍ ସିମ୍ପଲ୍ ସେଣ୍ଟେନ୍ସରେ ବୁଝ, ତ ଏତେ କମ୍ପ୍ଲିକେଟେଡ୍ କରିବାର ନାହିଁ, ଆଉ ଯାହା ରହିବ ରିମେନିଂ ପ୍ରାକ୍ଟିସ୍ ତାକୁ କରିବା ଦରକାର, ବୁଝିହେଉଛି। ଯଦି ବି ଦରକାର ପରେ ପରେ ଆମେ ଲେକ୍ଚର୍ ଆଣିବା, ପ୍ରାକ୍ଟିସ୍ କରିଦେବି ଏସବୁ ଜିନିଷ, ଗୋଟେ ଗୋଟେ କିଛି 30-40-50 ଲେଖା ଗୋଟେ ଲେଖା ଇଏରେ କରିଦେଲେ ବି ଆପ୍ରୋପ୍ରିଏଟଲି ଯେଉଁଗୁଡ଼ା ପଡ଼ୁଛି ଏକ୍ଜାମ୍ ରିଲେଟମେଣ୍ଟ ମାଇଣ୍ଡରେ ରହିଯିବ, ଓକେ। ଆଉ ଗୋଟେ ହେଉଛି ସିମ୍ପଲ୍ ରିଲେଟିଭ୍ ପ୍ରୋନାଉନ୍ର କିଛି ଗୋଟେ ଆସିଥାଏ, ସେଇଟା ବହୁତ ଡିଫିକଲ୍ଟ କରିଥାଏ, ଯେମିତିକା ଏଇଠି ଦେଖନ୍ତୁ ବୁଝିପାରିବେ ରିଲେଟିଭ୍ ପ୍ରୋନାଉନ୍ର କ'ଣ ଲେଖା ହେଇଛି ଦେଖ, ନା ୱାନ୍ ଅଫ୍ ଦ ଇସୁଜ୍ ହୁଇଜ୍ ୱାଜ୍ ଡିସ୍କସ୍ଡ ଇନ୍ ଦ ମିଟିଂ ୱାଜ୍ ରାଇଜ୍ ବାଇ ମି, କ୍ଲିଅର। ତ ଏଇ ଯେ ହୁଇଜ୍ଟା ଇଏ ହେଉଛି ତ ଆପଣମାନଙ୍କର କ'ଣ, ଇଏ ହେଉଛି ଯେ ହୁ ହୁଇଜ୍ ଦେଟ୍ ଏସବୁ ହେଉଛି ରିଲେଟିଭ୍ ପ୍ରୋନାଉନ୍, କ୍ଲିଅର। ତ ଭାର୍ବ ହେଉଛି ଏ ଆକର୍ଡ଼ିଂ, ଦେଖ ଏଇଠି ଯଦି ଦେଖିବ ତା ପୂର୍ବ ଏଇ ଯେଉଁ ହୁଇଜ୍ର ପୂର୍ବରୁ କ'ଣଟା ରହିଛି, ୱାନ୍ ଅଫ୍ ଦ ଇସୁଜ୍, ଇସୁଜ୍ ଇସୁଜ୍ ଅଛି ଦେଖ, ତ ଏଇଟା ପ୍ଲୁରାଲ୍ ନା ସିଙ୍ଗୁଲାର, ତ ଓବିୟସ୍ଲି ତ ଏଇ ଏହା ବେସିସ୍ରେ ହେଉଛି ଆପଣମାନଙ୍କର ରହିବ ହେଉଛି କ'ଣଟା ନା ଭାର୍ବ ଏଗ୍ରି ହେବ, କ୍ଲିଅର। ତ ଦେଟ୍ ଇଜ୍ କୁହାଯାଏ ଆଣ୍ଟିସିଡେଣ୍ଟ ନାଉନ୍ ଅର୍ ପ୍ରୋନାଉନ୍ ସହିତ ଯେମିତିକା ରିଲେଟେଡ୍ ହେଇକିନା ସେ ଯିବ ଭାର୍ବ, ତ ଓବିୟସ୍ଲି ଏଠି ୱାର୍ ହେଇଯିବ, କ୍ଲିଅର, ୱେୟାର ହେଇଯିବ, ତ ୱାଚ୍ କେବେ ବି ହେବନି, ଏଇସବୁ ଜିନିଷ ହେଉଛି ମାଇଣ୍ଡରେ ଟିକେ ରଖିବ, ବାରମ୍ବାର ଏକ୍ଜାକ୍ଟଲି ବି ଡାଇରେକ୍ଟଲି କ୍ୱେଶ୍ଚନ୍ ଏଇଠି ଆପଣମାନଙ୍କର କ୍ଲିକ୍ କରିଯିବ, ଓକେ। ନେକ୍ସଟ ଯିବା, ଟିକେ ଓଜି ବି ଲାଗିବ କିନ୍ତୁ ଏଇଟା ଆକ୍ଚୁଆଲି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି ଏଇଭଳିଆ, ଆଇ ୱିସ୍ ହେଲା, ଏଇ ଯେଉଁ ଲେଖା ହେଇଛି ଆଇ ୱିସ୍, ଇଫ୍, ଏଜ୍ ଇଫ୍, ଏଜ୍ ଥ୍ରୋ, ଏଇସବୁ ଯାହା ବି ରହୁଛି ଆଇ ୱିସ୍, ଇଫ୍, ଏଜ୍ ଇଫ୍, ଏଜ୍ ଥ୍ରୋ, ତ ଏଇଠି ଡାଇରେକ୍ଟଲି ସେ କ୍ୱେଶ୍ଚନ୍ କରୁଛି। ଯଦି ଦେଖ ଏଇଟା କ'ଣ ଲେଖା ହେଇଛି ନା ଆଇ ୱିସ୍, ଆଇ ୱିସ୍, ଆଇ ୱାଚ୍ ଅର୍ ୱେର୍ ଫେସ୍ ଇନ୍ ଦିସ୍ ଲକ୍ଡାଉନ୍, ମୁଁ କରିଥାନ୍ତି ଯେଉଁଟା ତୁମେ କହୁଛ, ତ ୱିସ୍ କରୁଛ, ତ ଦେଟ୍ ଇଜ୍ ଦେଖ ଏଇଠି ହେଉଛି କେବେ ବି ୱାଚ୍ ରହିବନି, ଏଇଟା ୱେୟାର ଆସିଯିବ, ତ କ'ଣ ପାଇଁ ନା ଏଇଟା ହେଉଛି ଗ୍ରାମାର ରୁଲ୍, ଓକେ। ତ ଦେଟ୍ ଇଜ୍ ୱେୟାର ହେଉଛି ମାଇଣ୍ଡ ରହିବା ଦରକାର, ନହେଲେ ଆଇ ପାଖରେ ୱେୟାର କେମିତି ଲାଗିବ ଭାବୁଥିବ ଏକ୍ଜାମ୍ ହଲ୍ରେ, ଓକେ। ଦେନ୍ ହି ପ୍ରିଟେଣ୍ଡେଡ୍ ଏଜ୍, ଦେଟ୍ ଇଜ୍ ଆଇ ନାଇଁ ହି ପ୍ରିଟେଣ୍ଡେଡ୍ ଏଜ୍ ଇଫ୍ ହି ୱାଚ୍ ଅର୍ ୱେୟାର ଦ ରିଚେଷ୍ଟ ଏମ ଆସ, ତ ଦେଟ୍ ଇଜ୍ ଏଠି ହେଉଛି କେବେ ବି ତୁମର ବି ଏଇଠି ମାଇଣ୍ଡ ରଖିବ, ଇଏ ବି ସବୁବେଳେ ୱେୟାର ରହିଥାଏ, କ୍ଲିଅର। ଏଇ ଦୁଇଟା ଜିନିଷ ଟିକେ କନଫ୍ୟୁଜିଂ କ୍ରିଏଟ୍ କରିଥାଏ, ତ କହିଦେଲି। ଆଉ ଗୋଟେ ବି ତୁମର ରହିଥାଏ ହେଉଛି ପ୍ରୋନାଉନ୍ ୱାନ୍ ଆଉ ପ୍ରୋନାଉନ୍ ଟୁ ସହିତ କିଭଳି ଆମର ହେଉଛି କନେକ୍ଟେଡ଼୍ ରହିଥାଏ ପ୍ଲୁରାଲ୍ ଭାର୍ବ ସହିତ, ସିଏ ବି ଆପଣମାନଙ୍କର ବାରମ୍ବାର ବାରମ୍ବାର କେତେବେଳେ କେମିତି କ୍ୱେଶ୍ଚନ୍ କରିଥାଏ, କ୍ଲିଅର। ଯେମିତିକା ଆପଣମାନେ ଦେଖିଥିବେ ୟୁ ଆଣ୍ଡ ଆଇ ଇଜ୍, ସେଠି ସେଇଠି ସେ କନଫ୍ୟୁଜିଂ କରିବ, ଏମ୍ ଅର୍ ଆର୍ ଦେଇଥିବ, ବିଙ୍ଗ ଅନର୍ ଫର୍ ଆୱାର୍ ଅନେଷ୍ଟି, ତ ଏଇଭଳିଆ ସେଣ୍ଟେନ୍ସ ଥିବ, ତ ଏଇଠି କେବେ ବି ଆପଣମାନେ ହେଉଛି ଏମ୍କୁ ଯିବେନି, ଓବିୟସ୍ଲି ଆର୍ କରିଦେବେ, ୟୁ ଆଣ୍ଡ ଆଇ ଆର୍, ଓକେ। ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ନେକ୍ସଟ ଯିବା, କ'ଣ ଲେଖା ହେଇଛି ନା ସମ୍ ନାଉନ୍ ହୁଇଜ୍ ଆର୍ ସିଙ୍ଗୁଲାର ଇନ୍ ଫର୍ମ ବଟ୍ ପ୍ଲୁରାଲ୍ ଇନ୍ ମିନିଂ ଟେକ୍ ପ୍ଲୁରାଲ୍ ଭାର୍ବ, କ୍ଲିଅର। ପ୍ଲୁରାଲ୍ ଭାର୍ବ ହିଁ ସେ ନେଇଥିବ ସବୁବେଳେ, କେମିତିକା ସପୋଜ୍ ଦେଖ ଏକ୍ଜାମ୍ପଲ୍ କୁହାହେଉଛି ଏଠି କ'ଣ ଲେଖା ହେଇଛି ନା ମ୍ୟାଥମେଟିକ୍ସ ଇଜ୍ ଏ ବ୍ରାଞ୍ଚ ଅଫ୍ ଷ୍ଟଡି ଇନ୍ ଏଭ୍ରି ସ୍କୁଲ, ତ ଇଏ ଗୋଟେ ସବଜେକ୍ଟଟା, ଠିକ୍ ନା ନାହିଁ, ତ ମ୍ୟାଥମେଟିକ୍ସରେ ଏଇଠି ଇଜ୍ ଦେଇଥିବ, ଆର୍ କରିଦେଇଥିବ, ତ ମାଇଣ୍ଡ ରହିବା ଦରକାର ଇଏ ଠିକ୍ ଅଛି ନା ଭୁଲ ଅଛି କହିଥିବ, ଏଠି ଦିଅନ୍ତି ଇନକରେକ୍ଟରେ ଆର୍ ଦେଇ ଦିଆହେଇଛି, ଯେମିତିକା ମ୍ୟାଥମେଟିକ୍ସ ଆର୍ ଦ ବ୍ରାଞ୍ଚ, ମ୍ୟାଥମେଟିକ୍ସ ଏସ୍ ଲାଗିଯାଇଛି ତୁମେ ବହୁତ ବହୁ ବଚନ, ତ ଦେଟ୍ ଇଜ୍ ସିଙ୍ଗୁଲାର, ତ ସେଇ କଥାଟା ପଢ଼ିଲି ଯେଉଁ ଏଇଠି କ'ଣ ପଢ଼ିଲି ନା ସମ୍ ନାଉନ୍ ହୁଇଜ୍ ଆର୍ ହେଉଛି ସିଙ୍ଗୁଲାର ଇନ୍ ଫର୍ମ ବଟ୍ ପ୍ଲୁରାଲ୍ ଇନ୍ ମିନିଂ,
क्लियर दैट टेक् प्लुराल तुम्हारे हूँ भार्ब दैट इज से तुम कहा कथा ओके आई होप ये सब क्लीयर हो नेक्स्ट जीवा आहरी भी आपने शुणी जमी वन अफ द मेम्बर्स अफ बोर्ड जमीका डायरेक्टली दे थे सेन्टेन्स तो वन अफ द मेम्बर्स अफ बोर्ड व्वाच और वार अनहैपी व्वाच लगे ना वेयर लगे अनहैपी दे अबाउट द डिसीजन एमती पचारि थे ठीक ना ना तो यही जहाँ भी सेन्टेन्स अच्छे आपने इजिली एलिमिनेशन करदे वेयर को कौन रखे से व्वाच लगे पारे आराम क्लीयर तो से भाया सिंपल सिंपल ये थी आहरी भी किसी कंडीशनल सेन्टेन्स अच्छे डिस्कसन एवं करें सिंपल सिंपल रोह कारण सिंपल ही रोचे आपर ओके तो सिंपल ही रोचे तो से सब जाना दरकार आहरी भी विभिन्न प्रकार रोल भी अच्छे जमीक देख आपदे कौ जगह गोटे इंडेफिनाइट प्रोनाउन इंडेफिनाइट प्रोनाउन जो भाया कहा तो इंडेफिनाइट प्रोनाउन किए गुट जाए तुम हो देख कि सिंपल हाँ ये देख कि आपर सिंगुलर किसी हूँ सिंगुलर भार्ब जेटा यूज होता है बिफोर हूँ सिंगुलर से भाया किसी हूँ प्लुराल भार्ब जमी रही थो तो कही दूचे एगुटा के गुड़ा प्लुराल रही आउ कि तुम बोथ सिंगुलर एंड प्लुराल जो कौन बोथ सिंगुलर एंड प्लुराल यहाँ हूँ तुम सनम रूल भी ये तुम गोटे अच्छे सनम रूल कौन भी कही दूचे देख ये सब एत दरकार नहीं डीपली हेल्ले तुम आपने जेठी क्वेश्चन क्लिक कर सब भूली जाए तो से सब कहूनी ना बहुत जिनस अच्छे जमी देख सिंगुलर जी देखा समबडी न एनी एव्री समवान समथिंग इच एव्री आइदर एंड आइदर ये सब कौन एक्चुअली ये हूँ आपती से कहले मेनी ए कि सिंगुलर ये सब देट इज हूँ सिंगुलर जी ओके प्लुराल जमीका देख प्लुराल कौन गुट जी सिंपली मेनी बोथ फ्यू एंड हूँ एफ्यू ये भाया हूँ प्लुराल जी आते सिंगुलर प्लस प्लुराल के गुड़ा ना सनम जो कहली एस ए एन ए एम ए सब ट्रिक किसी दरकार नहीं है तो जानवा दरकार डायरेक्टली हूँ पार्टिकुलरली केमती एग्जाम जो भाई आसूच एटेंड करो तो सी लिखी थो बारंबार क्वेश्चन मेन आफ्टर मेन व्वाच कमिंग और आर कमिंग तो मेन आफ्टर मेन पर कौन लगे तो दैट इज जानवा दरकार भी प्राक्टिकाली क्लीयर से लिखी थो ऑल द मिल्क व्वाच और वेयर यूजा हूँ तुम कौन प्रिपेरेसन फर स्वीट्स ये भाया भी सेन्टेन्स थी डायरेक्टली देर आर मेनी फेस और मेनी ए फेस मेनी एफिस ये करूब क्वेश्चन क्लीयर सनम रूल के गुड़ा जीव ना सनम कहले हूँ सम सिंपल देख ये कौन कौन हाँ जो सम एनी देन हूँ नन ऑल आज तुम मोस्ट ये सब दरकार नहीं कि मन रखार ओके माइंड हूँ रही दरकार जे आइडेंटिफाई कर दरकार जिते गोटे सेन्टेन्स बोथ ऑफ द स्टूडेंट आर इंटेलिजेंट भेरी फ्यू बयज आर हो लेबोरियस तो यही सब जिन कमी जापर जो ये इज लगे ना आर लगे तो डायरेक्टली प्राक्टिकाली बुझ ओके तो प्राक्टिकाली कले सब जिन आहरी माइंड रोज तो प्राक्ट करदे जिते बड़े मुझे डायरेक्टली एयर रिलेटेड ही प्राक्ट भी करदेवि जब आपर एनगेजमेंट आसे ओके तो थैंक्स फर व्वाचिंग आहरी भी किसी कंडीशनाल सेन्टेन्स था जमी इफ क्लोज जो तुम रोचे मेन क्लोज इफ क्लोज तो से सब कहूनी कारण ये हूँ आहरी ना घाटे से सब माइंड रोच सेपरेट हो तो डिस्कस तो ये प्रोब्लेम ये करवा दरकार नहीं कमी नॉट ओनली बट अल्सो सहित के भाया रिलेटेड रोचे ओके तो प्रेजेंट जे गुड़ा तुम्हें कौच सिंपल टे कहीदे ना बोल इफ्रे आपर सिंपल कौन होता है सिंपल हूँ कथा प्रेजेंट फर्म देख आम सिंपल फ्यूचर रही है क्लीयर तो से सब कहूनी तापर देख आ गए पास्ट जब कथ देखे सब्जेक्ट प्लस ओड लगे प्लस भार्ब फास्ट फर्म तो से भाया सिंपल जब पास्ट परफेक्ट जब आसीजे सब्जेक्ट प्लस ओड प्लस हैव लगे प्लस भार्ब रो थर्ड फर्म लगे क्लीयर तो दैट इज ये सब रही है सब दरकार नहीं डायरेक्टली किए मैंने हूँ कमी एग्जाम मार्क एच भी करपर से सब कहे ओके तो ठीक अच्छे जब भिडियो भल लगी है तेल निज सांग सहित सेयार कर जब प्रथम थर पर चैनल को भिजिट करेंगे अलरेडी हूँ चैनल को सब्सक्राइब कर दिंतु आखिर थोड़ा बेल आइकन को प्रेस करूँ एंड हूँ इंपोर्टेंट कथ हूँ जीके फैक्ट स्टैटिक जीके सीरीज भी चली तो से सब भी देखिपारे विभिन्न प्रकार एग्जाम रिलेवेंट सब जीके प्रोवाइड करुच्चे ओके एंड जीएस क्लास तो एज वेल चली तो थैंक्स फॉर वाचिंग टेक केयर बाय।